ଦୁନିଆରେ ହୁଏତ ଏପରି ମଣିଷ ନଥିବେ ଯିଏକି କେବେ ପ୍ରେମ କରିନାହିଁ। ସମସ୍ତ ଜୀବନରେ ଥରଟିଏ ହେଲେ ବି ପ୍ରେମକୁ ଅନୁଭବ କରିଥିବେ ନିଶ୍ଚୟ। ସେ ଅନୁଭୂତି କେତେ ମିଠା ତାହା ଜଣେ ପ୍ରେମରେ ପଡ଼ିଥିବା ପରେ ହିଁ ବୁଝିପାରିବ। ତେବେ କିଛି ଲୋକ ଏମିତି ବି କହନ୍ତି, ପ୍ରେମରେ ପଡ଼ିଲେ ମଣିଷ ଅଧିକ ଚିନ୍ତାଗ୍ରସ୍ତ ହୋଇଥାଏ, କାମ ନକରି ବେକାର ହେଇ ବୁଲିଥାଏ। ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକ ଏହା ଭାବୁଥିବେ। ଯଦି ଆପଣ ଏପରି ଭାବୁଛନ୍ତି ତେବେ ବହୁତ ଭୁଲ ଭାବୁଛନ୍ତି। ଆପଣ ଜାଣିଛନ୍ତି କି ପ୍ରେମ କରିବା ଦ୍ୱାରା ଶରୀରକୁ କ'ଣ ଲାଭ ମିଳିଥାଏ? ଯଦି ନା, ତେବେ ଆସନ୍ତୁ ଜାଣିବା ଏହାର ଲାଭ ବିଷୟରେ। କିଛି ଲୋକ କହନ୍ତି ଭଲ ପାଇଲେ ନିଦ ହୁଏ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭୁଲ। ଜଣେ ଲୋକ ପ୍ରେମରେ ପଡ଼ିବା ପରେ ତାକୁ ଭଲ ନିଦ ହୋଇଥାଏ, କାରଣ ଜଣେ ପ୍ରେମରେ ପଡ଼ିବା ପରେ ସେ କୌଣସି କଥାକୁ ନେଇ ଅଧିକ ଚିନ୍ତିତ ନ ହେବା ସହ ତାଙ୍କ ମସ୍ତିଷ୍କକୁ ଅକ୍ସିଟୋନିସ୍ ନାମକ ରାସାୟନିକ ପଦାର୍ଥ କ୍ଷରିତ ହୋଇଥାଏ, ଯାହାକି ମସ୍ତିଷ୍କକୁ ଶାନ୍ତି ରଖିଥାଏ। 2, କିଛି ଲୋକ ନିଜର ନୀତିଦିନିଆ କାମକୁ ନେଇ ବିଚଳିତ ହେବା ସହ ଚାପଗ୍ରସ୍ତ ହୋଇଥାନ୍ତି, କିନ୍ତୁ ସେ ସମୟରେ ଯଦି ତାଙ୍କ ସହ ତାଙ୍କର ପ୍ରେମିକ ଥିବେ ତାହେଲେ ସେମାନେ ଚାପଗ୍ରସ୍ତ ନ ହୋଇ ଠିକ୍ ଭାବେ କାମ କରିପାରନ୍ତି। 3, ଆଜିକାଲି ପ୍ରେମରେ ପଡ଼ିବା ପରେ ଦୁଇ ଜଣ ପ୍ରେମୀ ପରସ୍ପର ସହ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି, କିନ୍ତୁ କିଛି ଲୋକ ଏହାକୁ ବିରୋଧ କରିବା ସହ ବିବାହ ପୂର୍ବରୁ ଏହା ପାପ ବୋଲି ବିବେଚନା କରିଥାନ୍ତି। କିନ୍ତୁ ସପ୍ତାହକୁ ଥରେ ବା ଦୁଇଥର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଶରୀରର ଇମ୍ୟୁନୋଗ୍ଲୋବିନ୍ କ୍ଷରିତ ହୋଇଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଯାହାଦ୍ୱାରା ହୃଦଘାତ ଭଳି ରୋଗ ହେବାର ଆଶଙ୍କା କମ୍ ହୋଇଥାଏ। 5, ସପ୍ତାହକୁ ଥରେ ବା ଦୁଇଥର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଜିମ୍ ଯିବା ଆବଶ୍ୟକ ହେବ ନାହିଁ, କାରଣ ଏହାଦ୍ୱାରା ଆପଣ ଶରୀରକୁ ଅଧିକ କ୍ୟାଲୋରି କରିବା ସହ ରୋଗମୁକ୍ତ ହୋଇଥାଏ। ଏହିଭଳି କିଛି ଫାଇଦା ମିଳିଥାଏ ଆପଣ ପ୍ରେମରେ ପଡ଼ିବା ପରେ।